ଦିଟା ଫଳ ଲାଗି ଲାଗି ହେଇଛି, ତେଣୁ ଗୋଟେ ଲାଗି ଲାଗି ହେଇଛି, କାଳେ ଭାଙ୍ଗିଯିବା ହିସାବରେ ମୁଁ ନା ଗୋଟେ ଗଛ ମାନେ ଯୋଉଟାକି ମେଚୁରିଟି ହବାକୁ ଆହୁରି ବହୁତ ଦିନ ଲାଗିବ, କଲର ଆସିଗଲାଣି। ଟେଷ୍ଟ କରିବୁ ଦେଖିବା କେମିତି ଫଳର ଟେଷ୍ଟ ଅଛି। ଜୟ ଜଗନ୍ନାଥ। ରବି ଅର୍ଗାନିକ ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଦୁଇଟି ଡାଳିମ୍ବ ଗଛ ଆଣିଥିଲି ପୂର୍ବରୁ, ଯେଉଁଟାକି ମାନେ ଭଗୁଆ ସୁନ୍ଦରୀ ନାମରେ। ସେଇ ଭେରାଇଟିର ଦେଖନ୍ତୁ, ଇଏ ହେଉଛି ନଅ ମାସର ଗଛ। ଏ ଭେରାଇଟିର ଏଇ ମାସର ଦୁଇଟି ଫଳ ଅଛି। ଆ ପୂର୍ବରୁ ଏଇ ସପ୍ତାହେ ପୂର୍ବରୁ ଗୋଟିଏ ଫଳ ତୋଳିକି ତାକୁ ଟେଷ୍ଟ କରୁଥିଲୁ, ଆଉ ବହୁତ ମାନେ ମିଠା ଆସିଲା, ବହୁତ ସୁଇଟନେସ୍ ଆସିଲା, ଯେଉଁଟାକି ସେଇ ହିସାବରେ ମୁଁ ଆଣିଥିଲି। କ'ଣ ପାଇଁ ନା, ମୁଁ ମଦର ପ୍ଲାଣ୍ଟ ହିସାବରେ ମୁଁ ଆଣିଥିଲି, ତେଣୁ ଏହାକୁ କମର୍ସିଆଲ ଚାଷ କଲେ ବହୁତ ଭଲ ହେବ। ତେଣୁ ଦେଖନ୍ତୁ ଗଛର ଗ୍ରୋଥଟା ଦେଖନ୍ତୁ, 9 ମାସ ଭିତରେ ଗଛ ପାଖାପାଖି 7 ଫୁଟ ପାଖାପାଖି ଧରିଲାଣି। ତେଣୁ ଦର୍ଶକ ବନ୍ଧୁ, ମୁଁ ଏଥିରେ 2ଟି ଫଳ ମାତ୍ର ରଖିଛି, ଯେଉଁଟାକି ଆଉ ଅଲଗା ଫଳ ଯାହା ସବୁ ହେଇଥିଲା ତାକୁ ଭାଙ୍ଗି ଦେଇଛି, କାରଣ ଗୋଟିଏ ବର୍ଷ ଗଛକୁ ହେଇନି ତାକୁ ଏତେ ଫଳ ରଖିବାଟା ଠିକ୍ ନୁହଁ। ତେଣୁ ସେଇ ହିସାବରେ ଆଉ ଗୋଟିଏ ଗଛ ବି ଦେଖିବା, ସେଠାରେ ବି ସେମିତି ହେଉଛି, 2-3ଟି ଫଳ ରଖିଛି ବାସ୍। ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଇଏ ଆଉ ଗୋଟିଏ ଗଛ ଯେଉଁଟାରେ କି ଏବେ ଗୋଟେ ଫଳ ଆସିଛି, ଆଉ ଏଠି ବି ଦେଖନ୍ତୁ, ଏଠି 2ଟା ଫଳ ଲାଗି ଲାଗି ହେଇଛି, ତେଣୁ ଗୋଟେ ଲାଗି ଲାଗି ହେଇଛି, କାଳେ ଭାଙ୍ଗିଯିବା ହିସାବରେ ମୁଁ ନା ଗୋଟେ ଗଛ 2ଟା ଗଛ ଫଳ ଯେତେବେଳେ ହେଇଛି ସେ ଲାଗିକି ଥାଉ, ଆହୁରି ବି ଆସୁଛି ଯେ ଫୁଲ କଡ଼ ସେଗୁଡ଼ା ସବୁ ଭାଙ୍ଗି ଦେଉଛୁ। କମସେ କମ୍ ଗୋଟିଏ ବର୍ଷ ପରେ ଫୁଲ କଡ଼ ରଖିଲେ ଫଳ ହେଉଛି, ଗଛ ଷ୍ଟ୍ରେନ୍ଥ ଆସିବ। ଏଇସବୁ ଫୁଲ, ଏଇ ଯେଉଁ ଫୁଲ ସବୁ ଦେଖୁଛନ୍ତି, ଏ ଫୁଲକୁ ମୁଁ ରଖିବିନି, ଏ ଫୁଲକୁ ସବୁ ଭାଙ୍ଗି ମାନେ ଛିଡ଼େଇ ଦେବି, ଯେଉଁଟାକି ଗଛ ଟିକିଏ ମଜବୁତ ହେବ। ଗଛ ମଜବୁତ ହେଲେ ଫଳ ଦେବାକୁ ଠିକ୍ ସକ୍ଷମ ହେବ ଗୋଟେ ବର୍ଷ, ଅତି କମ୍ରେ ଗୋଟେ ବର୍ଷ ପରେ। ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ ଦେଖିବା, ଗୋଟେ ମୋର ସେଇ ଫଳରୁ ଚଢ଼େଇ ଖଣ୍ଡିଆ କରିଦେଇଥିଲା, ସେଥିରେ ମାନେ ଛୋଟ ଫଳରେ ଯେଉଁଟା ମେଚୁରିଟି ହେଇନି, ସେଥିରେ କଲର ଆସିଛି କି ନାହିଁ ସେଟା ଦେଖିବା। ଏଇଟା ଦେଖନ୍ତୁ, ଏଇଟା ଚଢ଼େଇ ଖଣ୍ଡିଆ କରିଦେଇଥିଲା, ତାର ସେ ଫଳଟାକୁ ଦେଖିବା କଲର ଆସିଛି କି ନାହିଁ। ଦେଖନ୍ତୁ ମାନେ ଯେଉଁଟାକି ମେଚୁରିଟି ହବାକୁ ଆହୁରି ବହୁତ ଦିନ ଲାଗିବ, କଲର ଆସିଗଲାଣି। ଯେଉଁଟାକି ଆର ହେଉଛି ବିଶେଷତ୍ଵ ହେଉଛି, ଇଏ ଫଳ ପୁରା ମେଚୁରିଟି ହବା ପୂର୍ବରୁ ବି କଲର ପଳେଇ ଆସେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ସେଇ ଫଳଟାକୁ ଯେଉଁଟାକି ବାହାର କରୁଛି, ଯେଉଁଟା କଲର ଟିକେ ଆସିଛି, ମୁଁ ତାକୁ ଟେଷ୍ଟ କରିବି ଦେଖିବା କେମିତି ଫଳର ଟେଷ୍ଟ ଅଛି। ମିଠା ଆସିଗଲାଣି, କିନ୍ତୁ ସେତେ ମିଠା ଆସିନି, ଯେହେତୁ ଫଳଟା ମେଚୁରିଟି ହେଇନି ତେଣୁ ଅଧିକ ମିଠା ଆସିନି, କିନ୍ତୁ ମିଠା ପଳେଇ ଆସିଛି। ଏଣୁ ଦର୍ଶକ ବନ୍ଧୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।